ଆଚ୍ଛା କ'ଣ ହେଇଛି ଆଜ୍ଞା ଏଇ 2 ଦିନ ହେଲାଣି ମାନେ ଧାରଣାରେ ବସିଛନ୍ତି କ'ଣ? ତାଙ୍କର ମୁଖ୍ୟ ଡିମାଣ୍ଡ ଥିଲା ଦୁଇଟା ଜିନିଷ। ସେ ଜିନିଷ ହେଉଛି ଗୋଟେ ଏସ୍ସିସି ଲିଷ୍ଟରେ ତାଙ୍କର ଗାଁର କୌଣସି ବ୍ୟକ୍ତିଙ୍କ ନାଁ ନାହିଁ, ଯେଉଁଟାକି 2015ରେ ଭିଜିବଲ୍ ହେଉଥିଲା। ଯେତେବେଳେ PMI ଲିଷ୍ଟ ଆସିଲା ସେ ଲିଷ୍ଟରେ ତାଙ୍କର ଗାଁ ନାଁ ବାହାରୁନାହିଁ। ଆଉ ଦ୍ୱିତୀୟ ଜିନିଷ ହେଉଛି ତାଙ୍କର ପାଇପ୍ ୱାଟର ସିଷ୍ଟମ୍। ଆମକୁ ଅଗଷ୍ଟ 2 ତାରିଖ ଦିନ ଗଲା ବର୍ଷ ହ୍ୟାଣ୍ଡ ଓଭର କରାଗଲା। ତାପରେ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହ ଓ PWS ଡିପାର୍ଟମେଣ୍ଟ ସହ ଯୋଗାଯୋଗ କଲା ପରେ ଯାଇକରି ବର୍ତ୍ତମାନ ତାଙ୍କେ ପରଦିନ ପଠାଇଛନ୍ତି ବିଲ୍। ଯେହେତୁ ସେଇଟା କନଜ୍ୟୁମର ହେଇନଥିଲା, ଆଗରୁ ଚାର୍ଜ କରିଦେଇଥିଲେ, ସେଇ ପ୍ରୋସେସିଂ କରିକିରି ତାପରେ ତାଙ୍କେ ପରଦିନ ବିଲ୍ ପଠାଇଲେ। ଆମେ ସେ ବିଲ୍ଟିକୁ 21,881 ଟଙ୍କା ଡିପୋଜିଟ୍ କଲା ପରେ ତାଙ୍କେ ଆଜି ସେ ମୋଟର ପଠୁଛନ୍ତି। ଆଚ୍ଛା ଏଇ ଯେଉଁ ଘର ମିଳୁନି କାହାକୁ 2-3 ବର୍ଷ ହେଲାଣି କହୁଛନ୍ତି, ଏସ୍ସିସି ତାଲିକା ରଖିଲେ PMI ଘର ମିଳିପାରିବ ନାହିଁ। ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ତା ପାଇଁ ଆମେ ନୋଡାଲ ମିଟିଂ ପ୍ରୋସିଡିଂ କରିକି ସୁବିଧା କରିକି ଦେଇଛୁ। ବ୍ଲକ ତରଫରୁ ମଧ୍ୟ ଜିଲ୍ଲା ପ୍ରଶାସନ ଜଣାଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଜଣାଇଛନ୍ତି। ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର PMI ଲିଷ୍ଟ ତାଲିକାରେ ଅନ୍ତର୍ଭୁକ୍ତ ହେବା କଥା, ସେଇଟା ହେବା ପଡ଼ିବ। ଆଉ ତା ମଧ୍ୟ ସେ କହିଲେ ଯେ ଆଉ ଥରେ ସେମାନଙ୍କର କୋ ଫର୍ମରେ ନାଁ କରିକି ପଠାଅ। କୋ ଫର୍ମରେ ଆମର 272 ଜଣଙ୍କର ନାଁ ହେଇକି ଯାଇଛି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। सर ये लिस्ट भूल होगा तो कार भूल बोली ଭୁଲ ସେଇଟା ପବ୍ଲିଶ ହେଇଥିଲା। ଫାଷ୍ଟ ପବ୍ଲିକେସନ୍ ହେଇଥିଲା ଯେତେବେଳେ 2015-16-17 ପାଇଁ ଘର ଦିଆଯିବରେ ସେତେବେଳକୁ ସେଇଟା ଭିଜିବଲ୍ ହେଲାନି ବାରିଗୁଡ଼ାଟା। ଯେହେତୁ ଭୁଲ ହେଇଛି, ଏଇଟା ବି ସମ୍ଭବ ହେଇଥିବ। ସେଇଟା ହେଉଛି ପାପଡ଼ାହାଣ୍ଡି ଥାନାରେ ଆସୁଥିଲା, ପାପଡ଼ାହାଣ୍ଡି ଥାନା ବୋଲି ଭାବୁଥିଲା, ସେଇଟା ପାପଡ଼ାହାଣ୍ଡି ବ୍ଲକ ରହିଯାଇଛି। ସେଇଟା ଆମେ କେତେଟା ଦେଖିଲୁ, ଆମର 15-16 ଜଣଙ୍କର ନାଁ ପାପଡ଼ାହାଣ୍ଡି ବ୍ଲକର ବାରିଗୁଡ଼ା ଜଟାଉଲ ପଞ୍ଚାୟତର ବାରିଗୁଡ଼ା ଗାଁରେ ସେଇଟାକି ଏଡ଼୍ ହେଇଛି। ସେ ଭିତରେ ମଧ୍ୟ ମୁଁ ଚିଠି କରିକି ମୁଁ ଜଣେଇଛି ଅମୁକ ସିରିଏଲ୍ ନମ୍ବର, ସେଇଟା ଆମର ଅମଲାପଟା ଗାଁର ବାରିଗୁଡ଼ାର, କିନ୍ତୁ ସେଇଟା ଭିଜିବଲ୍ ହେଉଛି ଆମର ପାପଡ଼ାହାଣ୍ଡି ବ୍ଲକର ଜଟାଉଲ ପଞ୍ଚାୟତ ବାରିଗୁଡ଼ା ଗାଁ। ତ ବର୍ତ୍ତମାନ ଏମାନେ ବସିଛନ୍ତି, ଏମାନଙ୍କୁ ଉଠାଇବା ପାଇଁ କ'ଣ ବ୍ୟବସ୍ଥା? ଆସିଥିଲେ କାଲି ଭିଡ଼ିଓ 11ଟା ବେଳକୁ ଆସିଥିଲେ, 2ଟା ପର୍ଯ୍ୟନ୍ତ ଚେଷ୍ଟା କରିଗଲେ। ତାଙ୍କ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ତାଙ୍କ ପାଖରେ ଅଛି ଲିଖିତ ପ୍ରତିଶ୍ରୁତି ଯେ ମୁଁ ଯଥାସମ୍ଭବ ଏଇଟା କରିବି। ଆଉ ତାପରେ ଆଗେ କହିଲେ ଭିଡ଼ିଓ ବଦଳି ହେଲା, ଆମେ କ'ଣ କରିବୁ, ସେଇଟା ତ ବଦଳି କଥା କିଏ କହିପାରିବନି। ମାତ୍ର ସେ କହିଲେ ମୁଁ ଗଲେ ମଧ୍ୟ ଫାଇଲ୍ ଥିବ, ସେଇଟା JL ମିଶା ପ୍ରୋସେସ୍ କରିବ, ଅଳ୍ପ ଦିନ ଭିତରେ ସେଇଟା ହେଇଯିବ ବୋଲି କହୁଛି। ତା ବାଦେ ମଧ୍ୟ ସେ ଗାଁରେ ବର୍ତ୍ତମାନ 3ଟା ଘର ଦେଇଛି ବୋଲି କହିଲେ ଭିଡ଼ିଓ। ଏଇ ଯେଉଁ ଆମର ସ୍ପେଶାଲ ଫଣ୍ଡରେ 3ଟା ଘରେ ବସ ଦିଆଯାଇଛି। ଆଉ ଆଗାମୀ 9 କୋଡ଼ିଆ ଯୋଜନା ସେ ବିଜୁ ପକ୍କା ଘର ଆସିଲେ ସେ ଗାଁକୁ 10ଟା ଦେଇ ବୋଲି ଭିଡ଼ିଓ କାଲି ପ୍ରତିଶ୍ରୁତି